ଆଗୋରା ଯୋଉ ଝିଅକୁ ମୁଁ ଭଲ ପାଉଛି ଆଗୁରା ତାକୁ ମୁଁ ଛୁଇଁ ପାରୁନାହିଁ। ଆସ୍କୁଟୁ ବାସ୍କୁଟୁ କୁକୁରକୁ ଲୁକୁଟୁ। ଆରେ ଅଘୁର ପାଖରେ ସବୁର ଉତ୍ତର ଥାଏ। ତୁ 400 ବର୍ଷ ପୂର୍ବେ ଜନ୍ମ ନେଇଥିଲୁ ଆଉ ସେ ଝିଅକୁ ତୁ ଭଲ ପାଉଥିଲୁ, ହେଲେ ସେ ଝିଅକୁ ସେ ବର୍ଷରେ ତୁ ପାଇପାରିଲୁ ନାହିଁ। ସେଥିପାଇଁ ତୁ ପୁନର୍ଜନ୍ମ ନେଇଛୁ। ତୁ ସେ ଝିଅକୁ ବହୁତ ଭଲ ପାଉଛୁ, ହେଲେ ତୁ ତାକୁ ଛୁଇଁ ପାରୁନୁ। ସେ ବି ତୋ ସହିତ ଜନ୍ମ ନେଇକି ସେ ଝିଅକୁ ଭଲ ପାଉରା। ସେ କିଏ ମୋ ମାଣ୍ଡୁକୁ ଲାଇନ୍ ମାରୁଛି? ସେ କିଏ ମତେ ମଣିଷ ମାରୁ? ତା ନାଁ ହେଲା ଭୈରବ। ସେ ହେଲା ଯୋଦ୍ଧା। ତାକୁ ମାରିବା ବହୁତ କଷ୍ଟକର। ତୋର ଦମ ଅଛି ବୋଲେ ଯା ତାକୁ ମାରିବୁ, ଆଉ ସେ ଝିଅକୁ ତୁ ବାହା ହେଇଯିବୁ। ଆଗୁରା ତାକୁ ମୁଁ ଛାଡ଼ିବିନି, ମୁଁ ତାକୁ ଖତମ କରିଦେବି। ଯାଉଛି ମୁଁ ତାକୁ ମାରିଯିବି। ତାକୁ ମୁଁ ମାରି ଆସିଛି ତାକୁ, ହେଲା ଦଉଛୁ ଆଜ୍ଞା, କହି ଦଉଛେ ତମେ ତାକେ ମାରି ପକାବ, ମକେ ନେଇ ମାରବ। ମୋର ପିଲା ଛୁଆ ଅଛେ, ଅନାଥ ବିଧବା ହେଇଯିବ, ମତେ ନେଇ ମାରବ, ତାକେ ମାରି ପକାବ ବରଂ। ମୁଁ ତାକେ କହି ଦେଇ ଦଉଛେ ଆଜ୍ଞା। ତୁ ହିଁ ମାରି ଆସିଛୁ କାଁ ମକେ? ହେଁ କମେଡ଼ିଆନ୍ ଏନ୍ତାଲ ଦିଶୁଛୁ। ମାଣ୍ଡୁକୁ କାହିଁବେ ତୁ ମୋ ମାଣ୍ଡୁର ପଛରେ ପଡ଼ିଛୁ? ହଁ ଲାଇନ୍ ମାରୁଛି ମୋର ମାଣ୍ଡୁକୁ, ମାରିଦେବି ତତେ। ମୁଇଁ କେନ୍ତାକୁ ଲାଇନ୍ ମାରମି? ମୁଇଁ କା ଇଲେକ୍ଟ୍ରିକ୍ ଖମ୍ବା ହେନ୍ତା ଦିଶୁଛେ କାଁ? ମୁଇଁ ଇଲେକ୍ଟ୍ରିକ୍ ଖମ୍ବା ହେଇଛି ଯେ ତୋର ମାଣ୍ଡୁକେ ମୁଇଁ କରେଣ୍ଟ ସଟ୍ ଦେମି, ଲାଇନ୍ ମାରମି। ପାଗଳ ପୁଗାଲ ହେଲୁ ନା କାଁ? ହଁ ତତେ ମାରିବାକୁ ଆସିଛି ମାନେ ମାରିଦେବି। ଗୋଟେ କାମ କରବା, ଆମେ ଦୁଇ ଭାଇ ଭିତରେ କାଁ ଝଗଡ଼ା ହମା? ଦୁଇ ଲୋକ ବାହା ହେଇଯିମା, ଗୋଟେ ଘରେ ରହିବା ଭକୁଆ, ଗୋଟେ ଘରେ ରହିବା ବାହା ହେଇକିନା ଦୁଇ ଲୋକ। ହଏ ସେଟା ଆମର ଦୁଇ ଲୋକ ରାନ୍ଧି ବାଡ଼ି କରିଦେବା, ଆମେ ଦୁଇ ଲୋକ ଏନ୍ଜୟ କର୍ମା, ବୁଝିଲୁ? ମିଶିକରି ଦୁଇ ଲୋକ ଏନ୍ଜୟ କର୍ମା, ମଦ ମୁଦା ଆନମା, ପିଆ ପିଇ କରି ପୁରା ସିଗରେଟ୍ ଧୂଆଁ ଛାଡ଼ି ଛୁଡ଼ାକିନା ପୁରା ଏନ୍ଜୟ କର୍ମା, ହେଲା? ଦୁଇ ଲୋକ ବାହା ହେଇ ପକାମା। ଦରକାର ନାହିଁ ସେମିତି କରିବାନି। ମୋର ଗୋଟେ ଆଇଡ଼ିଆ ଆସିଲା ମୋ ପାଖରେ। ଶୁଣ, ଆମେ ସେ ଝିଅକୁ ଦି ଫାଳ କରିଦେବା। ଠିକ୍, ଗୋଟେ ଫାଳ ତୁ ନେଇଯିବୁ, ଗୋଟେ ଫାଳ ମୁଁ ନେଇଯିବି। ହଁ ଠିକ୍, କିନ୍ତୁ ମୁଁ ତଳ ପଟର ନେଇଯିବି। ନାଇଁ ନାଇଁ, ମୁଁ ମୁଣ୍ଡ ପଟ ତୁ ନେଇଯିବୁ, ହେଲା? ମୁଁ ତଳ ପଟ ନେଇଯିବି, ତୁ ମୁଣ୍ଡ ପଟ ନେଇଯିବୁ। ତତେ କହିଲି ପରା, ମୁଁ ତଳ ପଟ ନେଇଯିବି, ତତେ ମୁଣ୍ଡ ପଟ ଦେଇଯିବି, ଆଉ ତତେ ମାରିଦେବି। ଠିକ୍ ଅଛି ତ, ନେ ତୁଇ ତୋଲ ଆଡ଼େ ନେ, ମୁଇଁ ମୁଡ଼ ଆଡ଼େ ନେମି।